ଜୀବନ କାଳ ଭିତରେ ଯେବେ ଯେବେ ଆମେ କୌଣସି ବିକଟ ପରିସ୍ଥିତିର ସାମ୍ନା କରିଥାଉ, ସେତେବେଳେ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରିଥାଏ, ଯାଚନା କରିଥାଏ କି ଏହି ପରିସ୍ଥିତିରୁ ଆମକୁ ଓହରେଇ ନେବା ପାଇଁ। କିନ୍ତୁ ଏହି ପ୍ରାର୍ଥନାର ବାସ୍ତବିକ ରୂପ କ'ଣ, ଏହା କ'ଣ ଆମେ କେବେ ଚିନ୍ତା କରିଛେ? ପ୍ରାର୍ଥନାର ଅର୍ଥ ହେଉଛି ଆମର ସବୁ ଆଶା, ସବୁ ଇଚ୍ଛା, ସବୁ ସଂକଳ୍ପ, ସବୁ ବିକଳ୍ପ ଆଉ ସବୁ ଯୋଜନାକୁ ଈଶ୍ୱରଙ୍କର ପାଦ ତଳେ ରଖିଦେବା। ଅର୍ଥାତ୍ ଆମ କର୍ମର ଫଳ କ'ଣ ହେବ ଏହା ଚିନ୍ତା ନ କରି କେବଳ ଧର୍ମକୁ ଅନୁସରଣ କରି କର୍ମ କରି ଚାଲିବା ଆଉ ଈଶ୍ୱରଙ୍କର ଯୋଜନାକୁ ଆମର ନିୟତି ବୋଲି ମାନି ନେବା, ଏହା ହିଁ ପ୍ରାର୍ଥନା ଅଟେ ନା? କିନ୍ତୁ ଈଶ୍ୱରଙ୍କର ଯୋଜନାକୁ ବୁଝିପାରିବା କ'ଣ ସମ୍ଭବ ଅଟେ? ସେହି ଯୋଜନା ଆମ କାର୍ଯ୍ୟର ଫଳ ସ୍ୱରୂପେ ସର୍ବଦା ପ୍ରକଟ ହୋଇଥାଏ। କିନ୍ତୁ ଯଦି କେହି କର୍ମକୁ ହିଁ ତ୍ୟାଗ କରିଦିଏ, କ'ଣ ତାକୁ ହିଁ ପ୍ରାର୍ଥନା କୁହାଯାଏ? ନା, ବାସ୍ତବରେ କର୍ମ ହିଁ ଜୀବନ ଅଟେ। ଆଉ ଫଳ ପ୍ରତି ଆଶା ନ ରଖି କରାଯାଇଥିବା କର୍ମକୁ ପ୍ରାର୍ଥନା କୁହାଯାଏ। ଯେଉଁ ପ୍ରାର୍ଥନା କର୍ମରେ ବାଧା ହୋଇଯାଇଥାଏ, ମନୁଷ୍ୟକୁ କୌଣସି କାର୍ଯ୍ୟ କରାଇ ହିଁ ଦେଇନଥାଏ, ତାହା ପ୍ରାର୍ଥନା ନା ପରାଜୟ? ନିଜେ ବିଚାର କରନ୍ତୁ। ନମସ୍କାର, ମୁଁ ଶଶିକାନ୍ତ ମିଶ୍ର, ଶ୍ରୀ ଭାରତକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ହଁ, ଆମ ଭିଡ଼ିଓର ଲାଭ ସର୍ବପ୍ରଥମେ ଉଠାଇବା ପାଇଁ ବେଲ୍ ଆଇକନ୍ଟିକୁ ଦବାଇବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।